ସାଇରାମ। ଆଜି ଆମେ ପଢ଼ିବା ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ ଉପରେ। ମଧ୍ୟଯୁଗରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ପ୍ରଭୃତି ବିକାଶ ଘଟିଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଏବେ ମଧ୍ୟ ପ୍ରଚଳିତ ଅଛି। ଆଞ୍ଚଳିକ ଭାଷା ସାହିତ୍ୟର ବିକାଶ ନା, ଯେତେବେଳେ ଭକ୍ତି ଧର୍ମର ଆନ୍ଦୋଳନର ପ୍ରଭାବ ଏହି ଅଞ୍ଚଳମାନଙ୍କରେ ପଡ଼ିଥିଲା ବା ଅଞ୍ଚଳମାନଙ୍କ ଭାଷା ଉପରକୁ ନେଇକି ସାହିତ୍ୟ ଉପରକୁ ନେଇ ପଡ଼ିଥିଲା, ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବାଙ୍ଗଲି, ଓଡ଼ିଆ, ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାର ଅନୁବାଦ ହୋଇଥିଲା। ବଙ୍ଗଳାର ନସରତ ଶାହା ମହାଭାରତ, ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଅମୀର ଖୁସରୁ ହିନ୍ଦୀରେ ଅନେକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ ମଧ୍ୟ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ। ଜିଆଉଦ୍ଦିନ ବରାଣୀ, ମିନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ଫାର୍ସୀ ଭାଷାରେ ଅନେକ ପ୍ରକାର ପୁସ୍ତକ ରଚନା କରିଥିଲେ। ଫାର୍ସୀ ଓ ହିନ୍ଦୀ ଭାଷା ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା, ଯାହା ଉତ୍ତର ଓ ଦକ୍ଷିଣ ଭାରତରେ ବହୁଳ ଭାବେ ପ୍ରଚଳିତ ହୋଇଥିଲା। ଆମେ ଜାଣିଛେ, ଅମୀର ଖୁସରୁଙ୍କ ପ୍ରକୃତ ନାମ ହେଉଛି ମହମ୍ମଦ ହାସନ। ସେ ଜଣେ କବି, ଐତିହାସିକ ଓ ସଙ୍ଗୀତଜ୍ଞ ଥିଲେ। ଅମୀର ଖୁସରୁ ପାରସିକ ଭାଷାର ଏକ ନୂଆ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବକ ଇ ହିନ୍ଦ କୁହାଯାଏ। ଉର୍ଦ୍ଦୁ ଅର୍ଥ ହେଉଛି ଛାଉଣି। ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡା ବି କୁହାଯାଉଥିଲା।